ଆଜି ରବିବାର ଥିଲା। ସକାଳୁ ଉଠି ଠାକୁର ପୂଜା କରିଲି। ଠାକୁର ପୂଜା କରିସାରିଲା ପରେ ମାଆଙ୍କୁ ମୁଣ୍ଡିଆ ମାରିକି ତାପରେ ବାହାରି ପଡ଼ିଲି ମୋର କାମରେ। ଆଜି ମୋର ସକାଳୁ ପଖାଳ ଖାଇବାର ଥିଲା। ଗେଲିର ମୋର ମିଶିକି ଖାଇବୁ। ସେଥିପାଇଁ ବାଇଗଣ ଶୁଖୁଆ ପୋଡ଼ା ଛେଚିକି ଆମେ ଆଜି ଗୋଟେ ପାଗ କଲୁ। ତା ସହିତ ଆମର ଖଟା ଝୋଳ। ଦେଖନ୍ତୁ, ଏତେ ଟେଷ୍ଟି ଆଜି ଖାଇବା ହେଇଥିଲା। ମୁଁ ତ ପୁରା ଏନ୍ଜୟ କରିକି ଖାଇଛି। ଖରାରେ ବସିକି ଖାଇଲେ ଆହୁରି ମଜା ତା'ର। ତେଣୁକରି ଆମେ ଦୁଇ ଜଣ ଆଜି ଖରାରେ ବସି ଖାଇଲୁ। ଖାଇବା ସରିଲା ପରେ ମୁଁ କଲି ଟିକେ ପେଣ୍ଟିଂ। ମୋତେ ଟିକେ ଡ୍ରଇଂ ବ୍ରଇଂ ବନେଇବା ପାଇଁ ବଢ଼ିଆ ଲାଗେ। ତାପରେ ଆଜି ମୋ ସ୍ୱାମୀଙ୍କର ଫରମାଇଶ ଥିଲା କାକରା ପିଠା ଖାଇବେ ବୋଲି। କହିଲେ, "ତମେ ନିଜେ ବନାଅ, ମୁଁ ଖାଇବି।" ସେଥିପାଇଁ ମୁଁ ଆଜି ସବୁ କିଛି ନିଜେ ବନେଇଲି ଆଉ ମା ଛାଣିଦେଲେ କାକରା ପିଠା। ପିଠାଟା ଆଜି ବହୁତ ଟେଷ୍ଟି ହେଇଥିଲା। ଆମେ ଖାଇକି ପୁରା ଖୁସି ହେଇଗଲୁ। Thanks for watching.